জানি নথিলি বাপা ଆମ ଘରେ ଟିଭି নাই ବୋଲି এই ঠিক ଅଛି এটা କହିକି ଏଇଠି କାମ ଜାଣି ନଥିଲି ବାପା ଆମ ଘରେ ଟିଭି ନାହିଁ ବୋଲି ଆମ ଘରେ ଟିଭି ନାହିଁ ବୋଲି ପଡ଼ିଶା ଘର ଟିଭିରେ ଗୋଟିଏ ନାଟକ ଦେଖିଦେଲି କ'ଣ ଥିଲା ନାଟକ ହଁ ହଁ ସ୍ୱାମୀମାନେ ସାବଧାନ କରିଯା ସେଇଥିରୁ ଗୋଟିଏ ସିରି ମନେ ପଡ଼ିଗଲା ତ ମୁଁ କରିଲି ତ ବାପା ଜାଣିନଥିଲି ଆମ ଘରେ ଟିଭି ନାହିଁ ବୋଲି ପଡ଼ିଶା ଘରେ ଟିଭି ଦେଖିଥିଲି କ'ଣ ଗୋଟେ ନାଟକ ଚାଲିଥିଲା ହଁ ହଁ ସ୍ୱାମୀମାନେ ସାବଧାନ এটা হইছে ପଡ଼ିଶା ଘର ଟିଭିରେ ନାଟକ କଥା ମନେ ଗୋଟିଏ ନାଟକ କଥା ମନେ ପଡ଼ିଗଲା ହଁ କ'ଣ ସେ ନାଟକ କ'ଣ ସେ ହଁ ସ୍ୱାମୀମାନେ ସାବଧାନ ସେଇଥିପାଇଁ ସେଇଥିରୁ ଗୋଟେ ଦୃଶ୍ୟ ମନେ ପଡ଼ିଗଲା ତ ସେଇଥିପାଇଁ ମୁଁ এই କୌଣସି କଥା ମୁଁ ଶୁଣିବାକୁ ଚାହେଁ ଏଇ ତୋର କୌଣସି କଥା ମୁଁ ତୋର କୌଣସି କଥା ଶୁଣିବାକୁ ତୋ ଚାହୁଁନି ବହୁ ଆରେ ତୁ ଆଉ ଆରେ ତୁ ତୁ ବୋ ପାରେ କ୍ଷମା ମାଗ କ୍ଷମା କହୁଛି ଆରେ କ୍ଷମା ମା କହୁଛି ମା କହୁଛି ମା କହୁଛି ସଦ୍ୟା ଗୁଣି ଅଛି ତମ କ୍ଷମା କୋଉ ନାଟକର ସଳାପ କହୁନି କି ଗପ କହୁନି କୋଉ ନାଟକର ସଳାପ କହୁନି ମୁଁ କୋଉ ନାଟକର ସଳାପ କହୁନି କି ଆଉ କୋଉ ଗପ କହୁନାହିଁ ମୁଁ ଯାହା କହୁଛି ସତ କହୁଛି ମୁଁ ଯାହା କହୁଛି ସତ କହୁଛି ତମେ ମିଛ କହୁଛ ମିଛ କହୁଛ ତମେ ମୁଁ ସତ କହୁଛି ମୁଁ ସତ କହୁଛି ସତ କହୁଛି ମୋ ମା ବାବାକୁ ମୁଁ ଯାଉଛି ସତ କହୁଛି ମୋ ମା ବାବାକୁ ନା ଯାଉଛି ତମେ ମିଛ କହୁଛ ତମେ ମିଛ କହୁଛ କାହିଁକି ମିଛ କହିବୁ ଆରେ ଆରେ 2 ବର୍ଷ ହେଲା ଆରେ ଭାଇ ଆରେ ଏ ଚନ୍ଦ୍ର ଆରେ ସେ କାହିଁ ମିଛ କହିବୁ ନା କାହିଁ ମିଛ କହିବ ଆରେ 2 ବର୍ଷ ହେଲା ବାହାଘର ହେଲାଣି ରାତିକି ନାତୁଣୀ ଆରେ ରାତୁରୁ ଦେଖିବା ଦେଖିବା କଥା ଆରେ ନାତିକି ନାତୁଣୀ ଦେଖିବା କଥା ଆରେ ଠାକୁରଙ୍କ ଦୟାରେ ଯଦି ନାତୁଣୀ ଆରେ ଠାକୁରଙ୍କ ଦୟାରୁ ଯଦି କିଛି ନାତିକି ନାତୁଣୀ ଆସେ ଏଥିରେ ତୋର ଅସୁବିଧା ଆରେ କଣ? ଏତେ ତୋର ଅସୁବିଧା ହଉଛି କଣ ହଉଛି ଓ ବାପା ତମେ ବୁଝୁନ କାଇଁ ତମେ ବୁଝିଲ କାହିଁକି ବାପା କଣ ବା ବୁଝିବି ଆରେ କଣ ବା ବୁଝିବି କଣ ବା ବୁଝିବି ଟିକେ ଟିକେ ଅଡ ଲାଗୁଛି ଲାଗିବ ମୋର ବୁଝିବା କିଛି ଦରକାର ନାହିଁ ମୋର ବୁଝିବା କିଛି ଦରକାର ନାହିଁ କେବଳ ତୁ ଖୁସି ତ ବାପା ହବୁ ଆରେ ତୋର ଖୁସି ହେବା କଥା ତୁ ତୁ କେବଳ ବାପା ଖୁସି ହ ତୁ ବାପା ହବୁ ତୁ କେବଳ ଖୁସି ହୁଅ ତୁ ବାପା ହବୁ ଆଉ ମୁଁ ଜେଜେ ହେବି ଜେଜେ ଆରେ ମୁଁ ଜେଜେ ହେବି ଜେଜେ ବାପା ଏଇ